ଗାଁ ପୁରୁଷା ଲୋକ ଆପଣ ତ ଏଇ ଗାଁ ମା ଦେଖିଥିବେ ପୁନି ତିହାର ପର ପୁଷ ପୁନି ନୂଆଖାଇ ସବୁ ଦେଖିଥିବେ ନାଇଁ ସେ ବେଲେ କେନ୍ତା ଥିଲା আর আজি কেনতা আছে এই গাঁ দেখো কেনতা আছে জি তুমি দেখো আজ্ঞা ନାଇଁ ନାଇଁ ଆଜକାଲି ତ ଗାଁ ମାନେ ବହୁତ ବଦଲି ଗଲାନ ନାଇଁ ବଦଲି ଗଲାନ ମଦ କୁକୁରାତି ଭାସୁଛନ୍ ଲୋକ ବେଲେ ଆପଣ କେନ୍ତା ଦେଖୁଛନ୍ ଇହାଦି ଗାଁକେ କୁସୁଣା ପିଇଲୁ ମଦ ପିଇଲୁ আর ঘরে একবারই নাটক করলু ନାଇଁ ଶୁଣା ଯାଉଛି ଇ ଗାଁଠି ପିଲାମାନେ ସିରପ ଫିରପ ପିଇ କରିବି ନିଜର ମା ବୁଆ ଆଗେ ବି ଘର ବାଟେ ଉଣ୍ଡୁଛନ୍ ସତେ হ্যাঁ একদম হ্যাঁ জি বহ ବି ଚାଲି ନାଇଁ ପାରବାର ବୋଲଛନ୍। চালি নেই পারবার চালি নেই পারবার ବେଲେ ଆପଣଙ୍କର ବି ଇହାଦି ଯେହେତୁ ଗୋଟେ ବୟୋଜ୍ୟେଷ୍ଠ ଲୋକ ଗାଁର হ্যাঁ ଗଣତିଆ ସମାନର হ্যাঁ ସେ ହିସାବରେ ଆପଣ ଗାଁରେ କିଛି ଗୋଟେ କର୍ତ୍ତବ୍ୟ ଅଛି କି ନାଇଁ ଅଛି নেই ଆପଣ ସେମାନଙ୍କୁ ସାବାଡ଼ କରୁନ୍ কি সবাই হচ্ছে ଆପଣ ସାବାଡ଼ କରୁନ୍ ନା ତ ଆମନ ମାନଙ୍କର ସହଯୋଗ ମାଗୁନ୍ আপনার নেই হেবার পার সেটা ନା ହେଇପାରେ নেই পারে ଗୋଟେ ଦିନ ବୁଲେଇ ପିଟମା ପାରମା କି ନାଇଁ হ্যাঁ পারবা କେନ୍ତା କରି ପିଟିବେ ঠিক আছে যে পিঠা তাকে পিঠাও ବେସ୍ ଏକ ନମ୍ବର କେନାଡେ ବାହାରିଥିଲେ ଏଇଟା হ্যাঁ କେନାଡେ ବାହାରିଥିଲେ কুসুনা একদম এক নম্বর লোক